ଦୁନିଆରେ ସବୁ ସଫଳ ମଣିଷଙ୍କ ସଫଳତା ପଛରେ ତାଙ୍କ ଆଟିଟ୍ୟୁଡ଼ର ବହୁତ ବଡ଼ ଭୂମିକା ଥାଏ, ଯେଉଁ ଆଟିଟ୍ୟୁଡ଼ କି ଅନ୍ୟମାନଙ୍କ ଠାରୁ ସେମାନଙ୍କୁ ଅଲଗା କରିଥାଏ। ଗୋଟିଏ ସଫଳ ମଣିଷ ଓ ସାଧାରଣ ମଣିଷ ମଧ୍ୟରେ ଆଟିଟ୍ୟୁଡ଼ର ବଡ଼ ପାର୍ଥକ୍ୟ ଥାଏ। ଗୋଟିଏ ଜିନିଷ ପ୍ରତି ଆମର ସମ୍ପୂର୍ଣ୍ଣ ମତାମତ ହିଁ ଆମର ଆଟିଟ୍ୟୁଡ଼କୁ ଦର୍ଶାଇଥାଏ। ଏହା ଦୁଇ ପ୍ରକାର ହେଇଥାଏ, ଗୋଟିଏ ପଜିଟିଭ୍ ଆଟିଟ୍ୟୁଡ଼, ଗୋଟିଏ ନେଗେଟିଭ୍ ଆଟିଟ୍ୟୁଡ଼, ଯାହାକୁ ଆମେ ଅହଙ୍କାର ବି କହିପାରିବା। ପଜିଟିଭ୍ ଆଟିଟ୍ୟୁଡ଼ ଜୀବନରେ ଆଗକୁ ବଢ଼ିବାରେ ବହୁତ ସହାୟକ ହୋଇଥାଏ, କିନ୍ତୁ ନେଗେଟିଭ୍ ଆଟିଟ୍ୟୁଡ଼ ତାର ଓଲଟା କାମ କରିଥାଏ, ମାନେ ଏହା ତୁମ ଜୀବନକୁ ବର୍ବାଦ କରିଦେଇପାରେ। ଉଦାହରଣ ସ୍ୱରୂପ ଯଦି ଆମେ କହିବା, "ମୁଁ ଏହା କରିପାରିବି", ତାହେଲେ ଏହା ଆମର ପଜିଟିଭ୍ ଆଟିଟ୍ୟୁଡ଼କୁ ବୁଝାଇବ। ଆଉ ଯଦି ଆମେ କହିବା, "କେବଳ ମୁଁ ହିଁ ଏହା କରିପାରିବି", ତାହେଲେ ଏହା ଆମର ନେଗେଟିଭ୍ ଆଟିଟ୍ୟୁଡ଼କୁ ବୁଝାଇବ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ଆଟିଟ୍ୟୁଡ଼ ଉପରେ ନିର୍ଭର କରେ। ଏହା ଆପଣଙ୍କ ଭାଗ୍ୟ ଚମକାଇ ପାରିବ, ନଚେତ୍ ବର୍ବାଦ ବି କରିପାରିବ। ଯେକୌଣସି ବ୍ୟକ୍ତି ଜନ୍ମ ହେବା ସଙ୍ଗେ ସଙ୍ଗେ ନିଜ ସହିତ କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାଏ। ସମସ୍ତଙ୍କର ଅଲଗା ଅଲଗା ବିଶେଷତା ରହିଥାଏ, ଯାହା ଲୋକମାନଙ୍କୁ ପରସ୍ପର ଠାରୁ ସ୍ୱତନ୍ତ୍ର କରିଥାଏ। ଆମେ ଯେତେବେଳେ ଆମ ନିଜର ବିଶେଷ କୌଶଳକୁ ଚିହ୍ନି ପକାଇବା, ସେତେବେଳେ ଆମକୁ ଆମ ସଫଳତା ପାଇବା ପାଇଁ ସେତିକି କଷ୍ଟ ହେବନି। ପ୍ରଥମେ ନିଜକୁ ଚିହ୍ନିବା ବହୁତ ଜରୁରୀ ଅଟେ। ଯେତେବେଳେ ଆପଣ ନିଜକୁ ଚିହ୍ନି ପକାଇବେ, ସେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ କେହି ମଧ୍ୟ ଅଟକାଇ ପାରିବେନି। ତୁମେ ଦୁନିଆ ଠାରୁ ବହୁତ ଆଗରେ ଚାଲିବ ଏବଂ ଦୁନିଆ ତୁମଠାରୁ ବହୁତ ପଛରେ। ଅନ୍ୟ ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି, ସେଥିରେ କିଛି ଫରକ ପଡ଼େ ନାହିଁ। ଯଦି ତୁମେ ଲୋକମାନଙ୍କ ଅନୁଯାୟୀ ଚାଲିବ, ତୁମେ ତୁମର ଶକ୍ତି ଅନୁମାନ କରିବାରେ ସମର୍ଥ ହେବ ନାହିଁ। ଲୋକମାନେ ତୁମ ବିଷୟରେ କ'ଣ ଭାବିବେ, ସେ ବିଷୟରେ ଚିନ୍ତା କର ନାହିଁ। ଯଦି ତୁମେ ସେମାନଙ୍କ ବିଷୟରେ ଚିନ୍ତା କରି ତୁମର ସମୟ ନଷ୍ଟ କରିଚାଲିଛ, ତେବେ ତୁମେ କେବେ ବି ଆଗକୁ ବଢ଼ିବାରେ ସମର୍ଥ ହେବ ନାହିଁ। କିନ୍ତୁ ଲୋକମାନେ ଏହା କହିବା ପାଇଁ ମଧ୍ୟ ପଛେଇବେ ନାହିଁ କି ସେ ତା ଜୀବନରେ କିଛି କରିପାରିବ ନାହିଁ କେବେ ବି। ସୂର୍ଯ୍ୟ ଓ ଜୁଲୁଜୁଳିଆ ପୋକ କାହାଣୀ ଶୁଣିଛ? ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ତାକୁ କିଛି ଫରକ ପଡ଼େ ନାହିଁ କି କିଏ ଶୋଇଛି ଆଉ କିଏ ଉଠିଛି। ସୂର୍ଯ୍ୟ ସମସ୍ତଙ୍କ ପାଇଁ ଉଦୟ ହୁଏ, କିନ୍ତୁ ଜୁଳୁଜୁଳିଆ ପୋକମାନଙ୍କୁ ଫରକ ପଡ଼େ, କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ତାଙ୍କ ଆଲୋକ ମଉଳିଯାଏ। ତ ଆପଣଙ୍କ ଆଟିଟ୍ୟୁଡ଼ ସୂର୍ଯ୍ୟ ଭଳିଆ ଦରକାର ନା ଜୁଳୁଜୁଳିଆ ପୋକ ଭଳିଆ ଦରକାର, ନିର୍ଣ୍ଣୟ ଆପଣଙ୍କ ହାତରେ। ଜୀବନରେ ସବୁବେଳେ ସବୁ ଜାଗାରେ ପ୍ରଥମ ହେବା ପାଇଁ ଚେଷ୍ଟା କର, କାହିଁକି ନା ପ୍ରଥମକୁ ଛାଡ଼ି ଦୁନିଆ ସମସ୍ତଙ୍କୁ ଭୁଲେଇ ଦିଏ। ଯେମିତି ଚନ୍ଦ୍ରପୃଷ୍ଠକୁ ପ୍ରଥମେ କିଏ ଯାଇଥିଲା, ସମସ୍ତଙ୍କୁ ଜଣା, କିନ୍ତୁ ଦ୍ୱିତୀୟରେ କିଏ ଯାଇଥିଲା, ତୃତୀୟରେ କିଏ ଯାଇଥିଲା, କାହାକୁ ମନେ ନାହିଁ। ସେଥିପାଇଁ ଜୀବନରେ ଏମିତି କାମ କର, ଯେଉଁ କାମ କି ଆଗରୁ କେହି କରିନଥିବେ। ଭାଗ୍ୟ ବଦଳେ ନାହିଁ, ଏହି କଥାରେ ବିଶ୍ୱାସ କରୁଥିବା ଲୋକଙ୍କୁ ଏହା ଜାଣିନେବା ଦରକାର ଯେ ତାଙ୍କର ନିଜ ଭାଗ୍ୟର କଲମ ତାଙ୍କ ନିଜ ହାତରେ ଥାଏ। ତାଙ୍କ ପାଖରେ ସେ ଶକ୍ତି ଅଛି, ଯେଉଁଟାକି ତାଙ୍କ ଭାଗ୍ୟ ବି ବଦଳି ଦେଇପାରିବ। ଆପଣଙ୍କ ପାଖରେ ବି ସେହି କ୍ଷମତା ଅଛି କି ଆପଣ ମଧ୍ୟ ଠିକ୍ ଆଉ ଭୁଲର ନିଷ୍ପତ୍ତି ନେଇପାରିବେ। ଆପଣଙ୍କୁ ଆପଣଙ୍କ ବ୍ୟତୀତ ଆପଣଙ୍କଠୁ ଭଲ କେହି ବୁଝିପାରିବେ ନାହିଁ। ଯେଉଁ ସ୍ୱପ୍ନ ଦେଖିଛ, ତାକୁ ମନକୁ ଆଣ। ମନର କଥା ମୁହଁକୁ ଆଉ ମୁହଁରୁ ବାହାରିଥିବା କଥା ସତ୍ୟ କରିକି ଦେଖାଅ। ମୁଁ ଏହା ନିଶ୍ଚିତ କରିପାରିବି ଆଉ ମୁଁ ଏହା ଅବଶ୍ୟ କରିକି ଦେଖେଇବି, ଏମିତି ଆଟିଟ୍ୟୁଡ଼ ହେବା ଦରକାର। ଆପଣଙ୍କ ବିଶ୍ୱାସ କରିବାର ଶୈଳୀ ହିଁ ଆପଣଙ୍କ ଆଟିଟ୍ୟୁଡ଼କୁ ଜନ୍ମ ଦେଇଥାଏ। ଏବେ ଏହି ବିଶ୍ୱାସ କରିବାର ଶୈଳୀ କ'ଣ? ବିଶ୍ୱାସ କରିବାର ଶୈଳୀକୁ ଆପଣ ଏମିତି ବୁଝିପାରିବେ, ହାତୀ ଛୁଆକୁ ଯଦି ତା ମାଲିକ ଦଉଡ଼ିରେ ବାନ୍ଧିଦେବ, ତାହେଲେ ସେ ପ୍ରଥମେ ତାକୁ ଛିଣ୍ଡେଇବାକୁ ଚେଷ୍ଟା କରିବ, କିନ୍ତୁ ବାରମ୍ବାର ବିଫଳ ହେବ, କାରଣ ତା ପାଖରେ ସେତେ ଶକ୍ତି ନଥାଏ ଯେ ସେ ଦଉଡ଼ିକୁ ଛିଣ୍ଡେଇ ପାରିବ। ଧୀରେ ଧୀରେ ହାତୀ ବଡ଼ ହେଲା ପରେ ମଧ୍ୟ ଯଦି ତା ମାଲିକ ତାକୁ ଦଉଡ଼ିରେ ବାନ୍ଧିଦେବ, ତେବେ ବି ସେ ଛିଣ୍ଡେଇ ପାରିବନି, କାରଣ ବିଶ୍ୱାସ କରିବାର ଶୈଳୀ ଯୋଗୁଁ ସେ ନିଜର ଶକ୍ତିକୁ ଭୁଲିଯାଏ। ଏହି ବିଶ୍ୱାସ କରିବା ଶୈଳୀ ଯୋଗୁଁ ସେ ଦଉଡ଼ିକୁ ଛିଣ୍ଡାଇ ପାରେ ନାହିଁ, କିନ୍ତୁ ତା ପାଖରେ ଏତେ ଶକ୍ତି ଥାଏ ଯେ ଦଉଡ଼ି କ'ଣ, ବଡ଼ ବଡ଼ ଗଛ ଓପାଡ଼ି ଫୋପାଡ଼ି ପାରିବ। ପଶୁ ମଧ୍ୟରେ ସିଂହ ରାଜା ହୋଇଥାଏ ଏବଂ ପକ୍ଷୀ ମଧ୍ୟରେ ଗରୁଡ଼ ରାଜା ହୋଇଥାଏ। ଦୁହିଁଙ୍କ ମଧ୍ୟରେ ଗୋଟିଏ ସମାନ ଗୁଣ ଥାଏ, ଯାହା ସମସ୍ତଙ୍କଠୁ ତାଙ୍କୁ ଅଲଗା କରେ, ଆଉ ତାହା ହେଲା ଆଟିଟ୍ୟୁଡ଼। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ଦେବେ ଯେ ଦୁହେଁ ସବୁବେଳେ ଏକା ଯାଆନ୍ତି, କେବେ ବି ଦଳବଦ୍ଧ ହେଇକି ଯାଆନ୍ତି ନାହିଁ। ପ୍ରଥମେ ଯଦି କଥା ହେବା ସିଂହ ବିଷୟରେ, ତେବେ ଜଙ୍ଗଲରେ ନା ତ ସେ ସବୁଠାରୁ ଶକ୍ତିଶାଳୀ ପଶୁ, ନା ତ ସେ ସବୁଠାରୁ ଭାରୀ ପଶୁ, ନା ତ ସେ ସବୁଠାରୁ ବୁଦ୍ଧିମାନ ପଶୁ। ତଥାପି ତାକୁ ଜଙ୍ଗଲର ରାଜା କୁହାଯାଏ। ଜଙ୍ଗଲରେ ସମସ୍ତେ ତାକୁ ସମ୍ମାନ କରନ୍ତି ଆଉ ସେ ମଧ୍ୟ ସେ ଯୋଗ୍ୟ ଅଟେ। କାହିଁକି? କାହିଁକି ତାକୁ ଜଙ୍ଗଲ ରାଜା କୁହାଯାଏ? ଆଟିଟ୍ୟୁଡ଼। କାହିଁକି ନା ତାର ଆଟିଟ୍ୟୁଡ଼ ସମସ୍ତଙ୍କଠୁ ଭିନ୍ନ ଅଟେ। ତାର ଆଟିଟ୍ୟୁଡ଼ ବିପଦ ଦେଖି ପଛଘୁଞ୍ଚା ଦେବାର ନଥାଏ, ବରଂ ତାର ଆଟିଟ୍ୟୁଡ଼ ବିପଦ ଦେଖି ତା ସହ ଏକା ମୁକାବିଲା କରିବାର ସାହସ ହେଇଥାଏ। ପଶୁପଳ କେତେ ବଡ଼ ହେଉନା କାହିଁକି, ସିଂହ ସବୁବେଳେ ଏକା ହିଁ ଆସେ। ତମର ବି ଆଟିଟ୍ୟୁଡ଼ ସେମିତି ହେବା ଦରକାର, ଯାହା ବିପଦକୁ ଦେଖି ତିଲେ ବି ଭୟ କରିବନି। ଯଦି ପକ୍ଷୀମାନଙ୍କ କଥା ହେବା, ତାହେଲେ ତାଙ୍କ ମଧ୍ୟରେ ଗରୁଡ଼ ରାଜା ଅଟେ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଗରୁଡ଼କୁ ଛାଡ଼ି ବାକି ସବୁ ପକ୍ଷୀ ବର୍ଷାରୁ ବଞ୍ଚିବା ପାଇଁ ନିଜର ବସା ଖୋଜନ୍ତି। କିନ୍ତୁ ସମସ୍ତଙ୍କୁ ଛାଡ଼ି ଗରୁଡ଼ ଗୋଟେ ଏମିତି ପକ୍ଷୀ, ଯିଏକି ପ୍ରବଳ ବର୍ଷାରେ ମଧ୍ୟ ବାଦଲକୁ ଚିରି ଛାତିକୁ ଡେରି ପୁରା ଆକାଶକୁ ଉଡ଼ିଯାଏ। ଏଇଟା କ'ଣ? ଏଇଟା ହେଉଛି ତାର ଆଟିଟ୍ୟୁଡ଼, ଯେଉଁଟାକି ଘୋର ବିପଦ ବେଳେ ମଧ୍ୟ ଆଗକୁ ବଢ଼ିବାର ଶିଖାଇଥାଏ। ଆମକୁ ଜାଣି ରଖିବା ଦରକାର ଯେ ଆରାମ ହାରାମ ଅଟେ। ପୋଖରୀରେ ଗାଧେଇବା ଆଉ ସମୁଦ୍ରରେ ଗାଧେଇବାରେ ବହୁତ ଫରକ ଥାଏ। ଅଟକିଥିବା ପାଣିରେ ତ କିଏ ବି ଗାଧେଇ ପାରିବ, କିନ୍ତୁ ଲହଡ଼ା ପାଣିରେ ଗାଧେଇବା ବାହାଦୁରର କାମ। ବର୍ଷା ଯେମିତି ସବୁ ପକ୍ଷୀ ପାଇଁ ଆସିଲା, ସେମିତି ସମସ୍ତଙ୍କ ଜୀବନରେ ମଧ୍ୟ ବିପଦ ଆସେ। କିନ୍ତୁ ଆପଣଙ୍କର ଆଟିଟ୍ୟୁଡ଼୍ ଦ୍ୱାରା ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ବିପଦ ସହିତ ଲଢ଼ିବେ ନା ତା ସାମ୍ନାରେ ହାର ମାନିବେ। ଗରୁଡ଼ର ଲକ୍ଷ୍ୟ ସଠିକ୍ ଆଉ ଅବିଚଳ ହୋଇଥାଏ। ଥରେ ଯଦି ଶିକାରକୁ ନିଶାନ ସାଧିଦେଲେ, ସେ ତାକୁ ହାସିଲ କରିବା ପର୍ଯ୍ୟନ୍ତ ହାର ମାନେ ନାହିଁ। ସମସ୍ତେ କୁହନ୍ତି, କିନ୍ତୁ ତାକୁ କିଛି ଲୋକ କରିକି ହିଁ ଦେଖାନ୍ତି। ପୂର୍ବରୁ ତୁମେ କ'ଣ ଥିଲ, ସେ କଥା ଭୁଲିଯାଅ। ଆସନ୍ତାକାଲି ପାଇଁ ପ୍ରସ୍ତୁତ ହୁଅ। ତୁମକୁ କ'ଣ କରିବାର ଅଛି, ସେଇଟା ତୁମ ନିଜ ହାତରେ। ଯେକୌଣସି ପରିସ୍ଥିତି ହଉନା କାହିଁକି, ନିଜକୁ ସବୁବେଳେ ସମ୍ଭାଳିକି ରଖ। ଆପଣଙ୍କ ଆଟିଟ୍ୟୁଡ଼ରେ ଏମିତି ମିଠାପଣ ରହିବା ଦରକାର ଯେ ସମସ୍ତେ ଆପଣଙ୍କ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଟିଟ୍ୟୁଡ୍ ମୋଟିଭେସନ୍ ଆଉ ଇନ୍ସପିରେସନର ମୁଖ୍ୟ ସ୍ରୋତ ଅଟେ। ପ୍ରତିଦିନ ବିପଦ ଆପଣଙ୍କ ପାଖକୁ ଆସିବ, ଏଇଟା ହିଁ ଜୀବନ। ବିପଦର ଝଡ଼ ସହ ସଂଘର୍ଷ କରିବା ବ୍ୟକ୍ତି ହିଁ ପ୍ରକୃତ ବୀର ଅଟେ। ମୁଁ ଲଢ଼ିବି, ଏମିତି ଆଟିଟ୍ୟୁଡ୍ ହେବା ଦରକାର। ଜିତିବି ନହେଲେ ଶିଖିବି, କେବେ ବି ହାରିବି ନାହିଁ। ଇତିହାସ ଜିତିବା ଲୋକ କିମ୍ବା ସଂଘର୍ଷ କରିବା ଲୋକର ଚର୍ଚ୍ଚା କରିଥାଏ, କେବେ ବି ହାରିବା ଲୋକର ଚର୍ଚ୍ଚା କରେ ନାହିଁ। ଯଦିଓ ଆପଣ ଗରିବ ଜନ୍ମ ହୋଇଛନ୍ତି, କିନ୍ତୁ ପ୍ରତିଜ୍ଞା କରନ୍ତୁ କି ଗରିବ ହେଇକି ମରିବେ ନାହିଁ। Perfect your attitude. ଧନ୍ୟବାଦ।